ଆସ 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 ଆମେ ଏନେ ଯେଉଁ ଆସିଥିଲୁ ଖାଇବା ନେଇକି ଆସିଛୁ, ଖାଇବାଟା ନେଇକି ଆସିଛୁ, ଆଉ ଗୋଟେ ଚାଦରଟେ ରଖିଦିଅ। କମ୍ବଳ ଫମ୍ବଳ ଅଛି? ତୁମେ ଏଇଠି ରହିପାରିବ କଣ? ସକାଳେ ପଳେଇବା। ନାଇଁ ସକାଳେ ପଳେଇବ, ଏଇଟା ତମ ପାଇଁ କଣ ହେଇଛି ତମର? କଣ ପାଇଁ ଏଠି ଆସିକି ରହୁଛ? ନାଇଁ ଗାଡି ଦେଇଥିଲା, ପଳେଇ ଆସିବି। ଘର ଲୋକ ଗାଳି ଦେଲେ? ଏଇଠାରେ ଖାଇବା ଜିନିଷ ଅଛି, କେମିତି ଖାଇବ? ଏଇ ଆମେ ଲାଇଟ୍ ଦେଖିବୁ ଖାଇଦେବ? ନାଇଁ ଦେଖିପାରିବ କେମିତି? ଏଇଠି ଆସୁନ ବାହାରକୁ, ନହେଲେ ଏଇଠି ବସିକି ଖାଇଦିଅ, ଖାଇଦିଅ ତାପରେ ଆମେ ପବନ ଲାଗିବ। ଆଜ୍ଞା ଗାଡି ଆସ, ପବନ ଲାଗିବ, ପବନ ଲାଗିବ ନାଇଁ କି? ନହେଲେ ଏଇଠି ବସିକି ଖାଉନ, ଏଇଠି ଏଇଠି ବସିକି ଖାଇଦିଅ, ଆମେ ତମକୁ ଲାଇଟ୍ ଦେଖେଇଦେବୁ। ଏଠି ରୁଟି ଫୁଟି ଅଛି ହେଲା, ଘରେ କ'ଣ କହିଥିଲେ? ଦିଦିମାନେ ଅଛନ୍ତି ଏଠି ଆସିକି କ'ଣ ଜୀବନ ବଞ୍ଚିପାରିବ? ଏଠି ଗୋଟେ ମଣିଷ ଏଠି ଏମିତି ମାନେ ଗୋଟେ କଲଭର୍ଟ ତଳେ କହିଥାନ୍ତା ନାଇଁ ହେଲେ ବି ବହୁତ। କ'ଣ କହିଲେ ଘର ଲୋକ? କିଏ ଗାଳି ଦେଲେ ଆପଣଙ୍କୁ? ପୁଅ ଝିଅ ନା କିଏ? ନା ଦିଦି, ଦିଦି ଗାଳି ଦେଲେ। ଯାହା ବି ହେଲେ ପରିବାର ଲୋକ ଏକାଠି ହେଇକି ରହିବା କଥା ନା, ଏ ଜଙ୍ଗଲ ମଝିରେ କଲଭର୍ଟରେ ଆସିକି ରହିବା କଥା। ତୁମେ କାମ ଦାମ କରିବ କି? କାମ ଦାମ ଖୋଜିଦେଲେ ଏଠି କାମ ବି ବହୁତ ଅଛି, ପଳେଇବ ତ? କାଲି ପଳା ଘରୁ ଖୋଲା, ତମ ଘରେ ବି ତମକୁ ଖୋଜିବେଣି। କେତେ ଦିନ ହେଲାଣି ରହିଲଣି? ମାସେ ଉପରେ ହେଲାଣି। जदि आपणको आम वीडियो टी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।